सही पारिलेनी वार्डन को गाड़ी आउ शेषे चिठी लिखि गायब हो जाती छात्र कॉलेज हॉस्टल रु बीटेक छात्र निखोज निखोज होगा पूर्व रूम दे छाड़गले हाथ लेखा चिठी जो थे रही कॉलेज वार्डन को नारे संगीन अभियोग ढेंकानाल जिला परजंग थाना सरंग स्थित आईजीआईटी कॉलेज रे पढ़ुते संदीप कुमार जेना बीटेक शेष वर्ष छात्र थे से रुते ब्रह्मस भवन गुरुवार हॉस्टल वार्डन रवींद्र बेहरा गाली दे अभियोग एपरिक संदीप माँ को मध्य वार्डन गाली देते संदीप कुमार जेना घर केन्दुझर आनंदपुर अंचल सांग कहवा कथा कि गत काली सन्धार हॉस्टल रु किसी जरूरी नोट पाई से बाहर को जाते एने हॉस्टल वार्डन गाली गुलस करते जहाक नहीं सका संदीप कौन पत्ता मिलूना तेज छात्र निखोज पर कॉलेज रे उत्तेजना प्रकाश पाई वार्डन रवींद्र बेहरा को बहिष्कार करने को छात्र छात्री मैंने दावी करते उत्तेजना अणायत हो देखि कॉलेज कर्तृपक्ष थाना लिखित अभियोग करते पुलिस कॉलेज रे पहुंची छात्र छात्री को बुझासुझा करते छात्र छात्री मैंने निज जिद अटल रही संदीप को खोजी आने को दावी कर ତାଙ୍କୁ ଟଣ୍ଟ ମାରିଥିଲେ କି ତା ବାପା ନାହାନ୍ତି ସେ ମାନେ ନବିନ୍ଦ୍ର ପୁରା ତାଙ୍କ ପାୱାର ମିସ୍ୟୁଜ୍ କରିଛନ୍ତି ପିଲା ଗୋଟେ ରହିଛନ୍ତି ଧମକେଇଛନ୍ତି ସେ ପିଲା ଆଜି ସକାଳୁ ମିସିଂ ଅଛି ସେ ପିଲା ଆମର ଯେଉଁ ସାଙ୍ଗ ସେ ମିଳୁ ନାହିଁ ଆମର ଦାବି ରବୀନ୍ଦ୍ର ସାର୍ ତାଙ୍କର ପାୱାର ଯେଉଁ ମିସ୍ୟୁଜ୍ କରିଛନ୍ତି ଆମକୁ ଭୁଲ ମାଗିବେ ଆମର ଦାବି ରବୀନ୍ଦ୍ର ସାର୍ ମାନେ ତାଙ୍କ ପୋଷ୍ଟରୁ ବାହାରିବେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ହଷ୍ଟେଲକୁ ଫେରି ଯାଇଥିଲେ ଅନ୍ୟପକ୍ଷରେ ହଷ୍ଟେଲ ଛାଡ଼ିବା ପୂର୍ବରୁ ସନ୍ଦୀପ ଛାଡ଼ି ଯାଇଥିଲେ ହାତ ଲେଖା ଚିଠି ଯେଉଁଥିରେ ସେ ୱାର୍ଡେନ୍ଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ ସନ୍ଦୀପକୁ ୱାର୍ଡେନ୍ ଅଶ୍ଳୀଳ ଭାଷାରେ ଗାଳି ଦେଇଥିବା ସନ୍ଦୀପ ଚିଠିରେ ଲେଖିଛନ୍ତି ସେପଟେ ସନ୍ଦୀପଙ୍କ ମୋବାଇଲ ରିଙ୍ଗ ହେଉଛି ହେଲେ ସେ ଫୋନ୍ ରିସିଭ୍ କରୁନାହାନ୍ତି ତେବେ ଏଠି ପ୍ରଶ୍ନ ଉଠୁଛି ସନ୍ଦୀପ ବର୍ତ୍ତମାନ କେଉଁଠି ଅଛନ୍ତି ସେ କାହିଁକି କଲ୍ ରିସିଭ୍ କରୁନାହାନ୍ତି ହଇରାଣ କରିଛନ୍ତି ତା ଘରେ କଲ୍ କରିକି ତା ମାଆଙ୍କୁ ନିର୍ଯାତନା ଦିଆଯାଇଛି ରାତି ଅଧାରେ ରାତି ଦୁଇଟା ବେଳେ ଆଉ ଯେଉଁଥିପାଇଁ କି ତା ମାଆ ସେଥିପାଇଁ କାନ୍ଦିକି ଅଛନ୍ତି ସିଏ ଆଜି ସକାଳୁ ନିଖୋଜ ଅଛି ଆଜି ସକାଳୁ ଅଛି ପୋଷ୍ଟ ଛାଡ଼ି ଦିଅନ୍ତୁ ଇଫ୍ ହି କ୍ୟାନଟ୍ ହ୍ୟାଣ୍ଡେଲ୍ ଦ ପୋଷ୍ଟ ହି ସୁଡ୍ ଜଷ୍ଟ ଡିସ୍କାର୍ଡ ଦ ପୋଷ୍ଟ ରାଇଟ୍ ଅୱେ ଢେଙ୍କାନାଳ ପରଜଙ୍ଗରୁ ଦିତିକୃଷ୍ଣ ନାୟକଙ୍କ ରିପୋର୍ଟ ଓଡ଼ିଶା ଭାସ୍କର सेल नो पेमेंट क्रेडिट अप टू 50 लाख सेलिंग कंपनी रे फ्रांचाइजी आउटलेट में जोगाजोग करंतु।